शंकर मरा डैम मो पचरे अच्छे मुझे फुटेज देखा बहुत थंडा देख पारे गाड़ी गुड़ा सब पार्किंग कर देखिए देखा लुलुम जीवा रास्तार थाए से बाटे जी आपको पड़ो जगटा आपत जल्दी ताकि मैप्रे खोजिक आपको आसते पड़ो आ पानीटा बहुत क्रिस्टल क्लियर अच्छे देखुचे आप बहुत अफरोड हो गला आज आखि थे वीडियो रे गाड़ी क्रॉस करके नहीं आसते गोटे मिनी लद्दाख है ना कौन इंद्राई मिनी लद्दाख गाड़ी गुड़ा में एडी पार्क कर दीजिए एडी बोधी के कैंप कर ची गुरु बहुत सुंदर ही जी जगह डा आमे जीबू सेडी के बे चलो इंद्रा गुड़ मुड़े सब बताई
ସେ ପାଣିଟା କ୍ରସ୍ କରୁଥିଲି ସେ ଟାଇମ୍ରେ ବହୁତ ପାଣି ଥିଲା, ଆଣ୍ଠି ଉପରେ ପାଣି ଥିଲା, ଗୋଡ଼ ତିନି ଉଦା ହେଇଛି ମାନେ କେଉଁପଟେ ଯିବା କେଉଁପଟେ ରାସ୍ତାଟା ପହଞ୍ଚିଗଲା ମୋ ପାଖରେ, ବହୁତ ବଢ଼ିଆ ସିନ୍ ଅଛି। ମୁଁ ଆହୁରି ପାଖକୁ ଯାଇକି ଆପଣଙ୍କୁ ଦେଖୁଛି, ଦେଖ କେତେ ସୁନ୍ଦର ଅଛି। ପାଣିଟା ଆସିଛି କେଉଁଠୁ, ଜଙ୍ଗଲରୁ ବୋଧେ ଆସିକି ସେଠି ବହିଛି, ସେଇଠିକି ଏବେ ଯିବା ଚାଲ। ପାଣିଟା ଆସିକି ଆସିକି ଦେନ୍ ସେଠି ମସ୍ତ ଲୋକେସନ୍ ଅଛି ଫିଷ୍ଟ କରିବା ପାଇଁ, ଏଇଟା ବଢ଼ିଆ ଲୋକେସନ୍। ଆଉ ଭାଇ ଆମର ଆସୁଛନ୍ତି, ଆଉ ଟିକେ ପାଖକୁ ଯାଇକି ଦେଖିବି। ଏଠି କ୍ୟାମ୍ପ କରିବା, ଥରେ ଆସିବା ଏଠି ଫିଷ୍ଟ କରିବା ବୁଝିଲ, ମାଂସ ଭାତ ହରିକା ସବୁ ଉପରେ ଏଠି ରାନ୍ଧିକି ଖାଇକି ଏଠୁ ଯିବା। ପାଣି ମାଣି ତ ସବୁ ଅଛି, କିଏ କରିଦେବେ ବାସ୍ କହିତେ ପଡ଼ିବ ତାଙ୍କ ସେଭଳିଆ ଆଗରୁ କହିତେ ପଡ଼ିବ। ନାଇଟ୍ କରିବାନି ଏଠି, ନାଇଟ୍ ଏଇଟା ବେଟର୍ ନୁହେଁ। ଖସରା ବହୁତ ଅଛି ଦେଖି, ୟେସ୍ ଉଠେଇବା। ଆମ ଗାଡ଼ି ସବୁ ପାର୍କିଂ ହେଇଛି, ହାଇ ଏଇଟା ବଢ଼ିଆ ଜାଗାଟେ, ବଢ଼ିଆ ସେପ୍ରେ ରହିଛି। ଭାଇ କ'ଣ ଫଟୋଗ୍ରାଫି କରୁଛ, କ'ଣ ଫଟୋଗ୍ରାଫି ଚାଲିଛି ଦେଖାଉଛ, ପାଣି ଭିତରେ ଜାଗାଟା ବହୁତ ମାନେ ଶାନ୍ତ ଜାଗାଟା ଅଛି, ବଢ଼ିଆ ଲାଗୁଛି। ଖାଇଯିବି ଏଠି, ଆମକୁ ଖାଇଯିବି ନା ବାଘ ପାଲୁ ନଥିବେ ସେପଟେ ସିଆଡ଼େ ଥିବେ। ଏଠି ଗୋଟେ ବଢ଼ିଆ ଜାଗା ହେଇଛି ଦେଖ, ତାପରେ ଗାଡ଼ିରେ ସବୁ ସ୍ପାର୍କ ପ୍ଲଗ୍ ହର୍ ପ୍ଲଗ୍ ଖୋଲିକି ଶୋଇତେ ପଡ଼ିବ, ନାଇଁ ନାଇଁ କିଛି ଚୋରି ହବନି। ମାତାଲ ଗୁଡା ଟିକେ ରୋଲ କରନ୍ତି, ଏଇଟା ପୁରା ପଥର ପଡ଼ିଛି, ଆଉ ଉପରେ ବି ପାଣି ଚାଲେ ଏବେ, କିନ୍ତୁ ପାଣି ଚାଲୁନି।
आम रिटर्न करुचे एबे जीव टे खाइबा पई होटल ले टाइम एबे गोटे बाजला खाई खुआ दे भारी हुआ बांगुर हाईवे धरवा हाईवे धरिक डायरेक्ट घर को आमती लगे ये लोकेशन टा मत कमेंट बॉक्स रे जणेबे फरमाइस रोटी आउ चिकन कोसा